ଏକ ଧାରୁଆ ଖଣ୍ଡାରେ ଜଣେ ହାଣିଦେବା ଫଳରେ ଆଉ ଜଣଙ୍କର ହାତ କଟିଯାଇଥିବାର ଦେଖାଯାଇଛି। ଘଟଣା ଅନୁଯାୟୀ ଗୋନ୍ଦିଆ ଥାନା ଅନ୍ତର୍ଗତ ସୁରପ୍ରତାପ ରାଜକିଶୋରପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଉକ୍ତ ଗ୍ରାମର ରାମକୃଷ୍ଣ ପଣ୍ଡାଙ୍କ ପୁଅ ଗଣେଶ୍ୱର ପଣ୍ଡା ନିଜ ଘରେ ଥିବାବେଳେ ଉକ୍ତ ଗ୍ରାମର ନୀଳମଣି ବେହେରା ଆଜି ସନ୍ଧ୍ୟା ସମୟରେ ଏକ ଧାରୁଆ ଖଣ୍ଡା ଧରି ଆସି ଆହତଙ୍କ ଘରେ ପଶି ତାର ଡାହାଣ ହାତର ପାପୁଲି ଉପରକୁ ହାଣିଦେଇଛି, ଯାହାଫଳରେ ପାପୁଲିଟି ହାତଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ତୁରନ୍ତ ତାଙ୍କୁ ପ୍ରଥମେ ଶ୍ରୀ ରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ଉକ୍ତ ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗୋନ୍ଦିଆ ଥାନାଧିକାରୀ ବିଷ୍ଣୁଚରଣ ବାରିକଙ୍କୁ ଯୋଗାଯୋଗ କରିବାରୁ ସେ କହନ୍ତି ଉକ୍ତ ଘଟଣାର ତଦନ୍ତରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।